ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶ୍ୟାମସୁନ୍ଦର ମୁଦୁଲି, ଓଡ଼ିଆ ଡେଲି ଲାଇଫକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଭଲରେ ଅଛି, ଆପଣମାନେ ଭଲରେ ଥିବେ ବୋଲି ଆଶା। ଆସନ୍ତୁ ଆଜି ଦେଖିବା ରୁଟି କେମିତି ପୁରୀ ଭଳି ଫୁଲୁଛି। ଆପଣ ଚିନ୍ତା କରିପାରିବେନି ରୁଟି ନା ପୁରୀ, ଦ୍ୱନ୍ଦ୍ୱରେ ପଡ଼ିଯିବେ। ଦେଖନ୍ତୁ କରିବା। ପ୍ରଥମେ କିଛି ଅଟା ନେବା, ଅଟାରେ କିଛି ଲୁଣ ଦେବା, ତାପରେ ସାଧା ପାଣି ପକାଇ କିଛି ସମୟ ଚକଟିବା। ଏମିତି ଚକଟିବା ସେ ଯେମିତି ଟିକିଏ ନରମ ନରମ ହେଇଥିବ, ବେଶୀ ଟାଣ କରିବେନି, ଅଳ୍ପ ନରମ ହେଇଥିବ। ତାପରେ ଛୋଟ ଛୋଟ ଗୁଳା କରନ୍ତୁ। ଗୁଳା କରି ତାକୁ ଛୋଟ ଛୋଟ ସାଇଜିଆ ଗୁଳା କରି ରଖନ୍ତୁ। ଦେଖନ୍ତୁ ସବୁ କେମିତି ଗୁଳା ତିଆରି ହେଉଛି। ଗୁଳା ହେଇସାରିଲା ପରେ ତାକୁ ଟିକେ ଅଟାରେ ଗୋଳେଇ ବେଲନ୍ତୁ। ରୁଟି କେମିତି ବେଲା ହେଉଛି ଦେଖନ୍ତୁ। ରୁଟି ଅଟୋମେଟିକ୍ ତାର ସବୁ ବୁଲୁଛି, ଠିକ୍ ଗୋଲ ଗୋଲ ରୁଟି ହେଉଛି, ଯେମିତି ଜହ୍ନ ଭଳିଆ ଗୋଲ, ପୁରା ଗୋଲ ହେବ। ଟିକେ ଏପଟ ସେପଟ କରି ଅଟା ପକାଇ ବୁଲିଲେ ପୁରା ସୁନ୍ଦର ଭାବରେ ଗୋଲ ହେଇଯିବ। ଦେଖନ୍ତୁ ରୁଟି କେମିତି ଗୋଲ ହେଲା। ଏହିପରି ଭାବରେ ରୁଟି ଗୁଡ଼ିକୁ ସାଇଜରେ ବେଲି ରଖନ୍ତୁ, ଯେମିତି ସେଗୁଡ଼ିକ ଠିକ୍ ରହିବ। ତାପରେ ସେକିବା। ରୁଟିକି ତାୱାରେ ପକାଇ ସେକନ୍ତୁ। ଜଷ୍ଟ ଅଳ୍ପ ଟିକେ ହେଇସାରିଲା ପରେ ହାତରେ ବୁଲେଇ ତାକୁ ପୁଣି ଓଲଟାଇ ଦେବେ। ତାପରେ ପୁଣି ଟିକେ ସେକି କିଛି ସମୟ ପରେ ଯେମିତି ଟିକେ ପଡ଼ିବ, ତାହେଲେ ତାକୁ ପୁଣି ଓଲଟାଇ ଦେବେ। ହାତରେ ଟିକେ ଟିକେ ବୁଲେଇବେ, ସେଟା ଯେମିତି ପୁରା ସେକି ହେଇଯିବ। ତାକୁ ଜାଲିରେ ପକାଇ ସେକିବାକୁ ପଡ଼ିବ। ଦେଖନ୍ତୁ ରୁଟିଟି କେମିତି ଫୁଲି ଉଠୁଛି। ସେ ଏମିତି ଭାବରେ ଫୁଲିବ, ଦେଖାଯିବ ଯେମିତି ସେ ଗୋଟେ ପୁରୀ ପୁରୀ ଭଳି ଦେଖାଯିବ। ଆଉ ଖାଇବା ପାଇଁ ଭାରି ଟେଷ୍ଟ ଆଉ ନରମ ବି ଲାଗିବ। ଏହିପରି ଭାବରେ ଗୋଟାଏ ପରେ ଗୋଟିଏ ପୁରୀ ରୁଟି ସେକି ବାହାର କରିବେ ଓ ସୁନ୍ଦର ଭାବରେ ଖାଇବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଦୟାକରି ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆପଣମାନେ ଫୁଲା ଫୁଲା ରୁଟି ଖାଆନ୍ତୁ ଆଉ ମୋତେ ବିଦାୟ ଦିଅନ୍ତୁ। Good bye.